ଆଜି ଜାଣିବା ମଶାମାନଙ୍କ ଠାରୁ କିପରି ଆମେ ସୁରକ୍ଷିତ ରହିବା ଅତି ସହଜ ଉପାୟରେ ତାହା ପୁଣି ଅଳ୍ପ ଖର୍ଚ୍ଚ ଆଉ ଘରୋଇ ଉପକରଣରେ ତେବେ ଏହି ଉପାୟଟି ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏଥିସହିତ ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଜାଣିବା ପାଇଁ ଆମ ଫେସବୁକ୍ ଇନଷ୍ଟାଗ୍ରାମ ଟ୍ୱିଟର ପେଜକୁ ଲାଇକ୍ ସେୟାର ଆଣ୍ଡ ଫଲୋ କରନ୍ତୁ ତେବେ ଦର୍ଶକ ବନ୍ଧୁ ପ୍ରଥମେ ଆମେ ଗୋଟାଏ ମାଟିର କୁଡ଼ୁଆ ନେଇଯିବା ସେଥିରେ ପେଚକ ସାହାଯ୍ୟରେ ସେହି କୁଡ଼ୁଆର ଚାରିକଡ଼େ ହୋଲ୍ କରିଦେବା ସହ ଆଉ ମଝିରେ ଗୋଟାଏ ହୋଲ୍ କରିଦେବା ସେହିପରି ଆଉ ଗୋଟିଏ କୁଡ଼ୁଆ ନେଇ ସେଥିରେ କିଛି କାଠ ଗୁଣ୍ଡ ଝୁଣା ଆଉ କର୍ପୁରକୁ ନେଇଯିବା ଆଉ ସେଥିରେ ନିଆଁ ଲଗାଇଦେବା କିଛି ସମୟ ପରେ ଆଗରୁ ହୋଲ୍ କରିଦେଇଥିବା କୁଡ଼ୁଆଟିକୁ ତା ଉପରେ ରଖିଦେବା ସେଥିରୁ ବାହାରୁଥିବା ଧୂଆଁ ଦ୍ୱାରା ଆମ ଘରେ ଥିବା ସମସ୍ତ ପ୍ରକାର ପୋକ ଯଥା ମଶା ମାଛି ଅସରପା ସବୁ ବାହାରିଯିବେ ଆଉ ସେହିପରି ଆଉ ଏକ ଉପାୟରେ ମଧ୍ୟ ଏମାନଙ୍କ ଠାରୁ ସୁରକ୍ଷିତ ରହିବ ତାହା ହେଲା ଗୋଟେ ମାଟି କୁଡ଼ୁଆରେ କିଛି ତେଲ ନେଇଯିବା ଯାହାକି ସୋରିଷ ତେଲ ହଉ ବା ନିମ ତେଲ ଆଉ ଗୋଟେ ପିଆଜକୁ ଆଣି ତାର ଉପର ଭାଗ କାଟି ସେ ତେଲରେ ପକାଇଦେବା ସେ କଟା ପିଆଜର ଉପର ଭାଗରୁ ବାହାରୁଥିବା ରସରୁ ସେ ତେଲରେ ମିଶିବା ପରେ ତାକୁ ଜଳାଇଦେବା ସେଥିରୁ ବାହାରୁଥିବା ଧୂଆଁରୁ ମଧ୍ୟ ଏମାନଙ୍କ ଠାରୁ ସୁରକ୍ଷିତ ରହିପାରିବା ଏହିପରି ଘରୋଇ ଉପଚାର ମାଧ୍ୟମରେ ଆପଣ ନିଜକୁ ଆଉ ଆପଣଙ୍କ ପରିବାରକୁ ସମସ୍ତ ପ୍ରକାର ରୋଗରୁ ମୁକ୍ତ ରଖିପାରିବେ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।